Too many thoughts on my mind, I can't sleep at night, so I just keep writing. I don't need no help, I don't need on, I can't sleep at night, so I just keep writing. I don't need no help. Are Galua, who boss up or out? School, a catatory gate. I'm a manua. Eight amor of Sabu, Sarbe, Sarba. Daninu. Eight amor of Onko Kata. Double Saito Kata. Bugo Kata. Etiba. Are Galua? Itiaso? Rochard and Nedhara. Itiazo Pacerabu. अरे गालुआ तू मुंह अगर पाउडर उड़ाउछ भाई लो तू जा बोलू मैं गाल रे मारी देलु हां मो गोटी वाली गालो मो ना गालुआ बोले तू मां गाल रे बसे ला गेला मुगल रे मारू चलीस बाजी गला तो गेलो कोन टंकी गिया नवरत्न देलो बापा को कहिबुनु बापा सुनिले हमकु भारी मारी दव हउ चल जीवा स्कूल को पळैला हउ समय होइ गेलानी हउ म काटा देबे म सर्वे सर्वा मनुआ तू आइ स्कूल काल पाई बंद होगा पड़ा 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 घर जाए पेटे जा A few moments later. हेलो मनुआ मनुआ गालुआ एठी बसी कौन कर दीजा स्कूल बा डेट है गला ମଉସା ଆର ବର୍ଷ 2021ରେ ବେଡ଼ରେ ପଡ଼ିଥିଲା 2022ରେ କ'ଣ କହୁଛୁ ସ୍କୁଲ ଡେଟ୍ ହେଇଗଲା ବାପା ସ୍କୁଲ ମରିଗଲା ପିଛି କେନେ ଦେଖାଉଛୁ ଅନଲାଇନ୍ରେ ପାଠ ପଢା ହେଉଛି ଚାଲ ଘରକୁ ଅନଲାଇନ୍ ପାଠ ପଢା ହେଉଛି ମୋ ଗାଲ ଫୁଲିଗଲା ବାପା ଏ ଗାଲ ପୁରା ପାଉଁରୁଡ଼ି ଭଳିଆ ଫୁଲିଗଲା ଯେ ମୁଁ ଯାଉଛି ସକ୍ସ ଆଣି ଜାମ୍ କରି ଖାଇଦେବି ଆଉ ଗାଲୁଆ ବାପା ମୋତେ ମାରିକି ମୋ ଗାଲୁକୁ ଫୁଲେଇ ସାରିଲାଣି ତୁ ଏଠି ଗେଲ ଖେଳୁଛୁ ଏଠି ଭାଣ୍ଡୁଆ ବି କଥା ହେଉଛୁ ଘରକୁ ଚାଲ ଧାନ ବାଡ଼େଇବୁ ଅନଲାଇନ୍ରେ ପାଠ ପଢିବୁ ଘରେ ରହିବୁ ଚାଲ ଚାଲ ଘରକୁ ଆବେ ମନୁଆ ତୋ ବାପା କହିଛି ବା ଧାନ ବାଡ଼େଇବା ପାଇଁ ବାଡ଼େଇବୁନି ହଁ ମୁଁ ବାଡ଼େଇବି ଯାଉଛି ଭାଇନା ଚାଲ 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 ବାଡ଼େଇବା ଅବେ ଧାନ କାହିଁକି ତୁ କ'ଣ ବାଡ଼େଇ ପାରୁନୁ ନା ଧାନ ବାହାରୁନୁ ମୁଁ ତ ଏତେ ଧାନ ବାଡ଼ଉଛି ଧାନ କ'ଣ ଝଡ଼ୁନି ଛାଡ଼ିବିନି ଆଜି ଦେଖିବା ଧାନ କେମିତି ଝଡ଼ିବନି ତା ବୁନିଆଦି ମନୁଆ ଧାନ ବାଡ଼େଇନୁ ନା ଅନଲାଇନ୍ ଅନଲାଇନ୍ରେ କ୍ଲାସ୍ କରିଥିଲୁ ନା କୋଉଠି ଗଣ୍ଡଗୋଳ କରିଥିଲୁ ନା ମୋର କାଇଁ ଗୋଟେ ତୋ ଉପରେ ବିଶ୍ୱାସ ହେଉନି କୋଉଠି କିଛି କରିଥିବି ବୋଲି ବାପା ନା ତମ ଶତ୍ରୁ ତୋ ସାଙ୍ଗରେ ପିଲା ବାସ ହେଇକି ଘର ସଂସାର କଲେଣି ତୁ ଧାନ ବାଡ଼େଇନୁ କି ଅନଲାଇନ୍ରେ ପଢ଼ିନୁ ଏଠି ବୁଲୁଛୁ ବାପା ମୋତେ ବାହାର କରିଦେଲ ମୁଁ ତିନି ଚାରିଟା ଛୁଆ କରିଦେବି
ବାପା ଏଇଥର ପଚାର ମୋତେ ମାଡ଼ରୁ ବଞ୍ଚିବା ଏବେ ମନୁଆ ତୁ ଗାଲ ସେଥିପାଇଁ ହେଲମେଟ୍ ପିନ୍ଧି ପଳେଇଯାଉଛୁ ତୋ ବାପା ବି ତୋ ଗାଲରେ ଚାପୁଡ଼ା ମାରୁଛି ମୁଁ ହେଇଥିଲେ ଠିଆ ଫାଟି ଦେଇଛି ତୁ ଇଏ କାଣ୍ଡ କାମ ନୂଆ କରୁଛୁ ଆରେ ମନୁଆ ଘର ଭିତରେ କ'ଣ ଆଲୋଚନା ଏଇ ଯେଉଁ ପାଟିମୁଣ୍ଡ ଜୋରସୋର ହେଉଛି ହଁ ଇଏ ଗୋଟେ ହବା କଥା ଛି ଛି ଆରେ ଭାଇ ଚାଲ ते टेंशन ना सुना कहीं ये पूछ पा के बे आठे ही बनाई जते टेंशन